ନେତାଙ୍କ କବ୍ଜାରେ ଜଙ୍ଗଲ ଜମି ବଢୁଛି। ବିଜେଡି ବିଧାୟକଙ୍କ ଜଙ୍ଗଲ ଜମି ଅକ୍ତିଆର ତାଲିକା। ଜଙ୍ଗଲ ଜମିରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ହୋଟେଲ, ବନ ବିଭାଗ ଓ ତହସିଲଦାରଙ୍କୁ କରିଛନ୍ତି ହାତବାରିଶ। ଗୁମର ଖୋଲିଲା ଆରଟିଆଇ ତଥ୍ୟ, ତେଜୁଛି ଅସନ୍ତୋଷ। ବିଜେଡି ବିଧାୟକ ଧ୍ରୁବ ସାହୁ ବେଆଇନ ହୋଟେଲ ନିର୍ମାଣକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଖୋଦ ଭିତରକନିକା ଅଭୟାରଣ୍ୟ ଜମି ମାଡ଼ି ବସି ବିଜେଡି ବିଧାୟକ ଧ୍ରୁବ ସାହୁ ବେଆଇନ ହୋଟେଲ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ବାଙ୍କୁଆଳ ଗାଁର ଜଣେ ଲୋକଙ୍କର 24 ଗୁଣ୍ଡ ଜାଗାକୁ ଲାଗିଥିବା ପ୍ରାୟ 4 ଏକର ଜଙ୍ଗଲ ଜମି ହଡ଼ପ କରି ଆଲିସାନ ହୋଟେଲ ନିର୍ମାଣ କରିଛନ୍ତି ବିଧାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକଥା ଆଉ କେହି ନୁହେଁ, ଖୋଦ ବିଜେଡିର ସ୍ଥାନୀୟ ନେତା ଅଭିଯୋଗ କରିଛନ୍ତି। ତେବେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ କହୁଛି, ବାଙ୍କୁଆଳ ଗ୍ରାମକୁ ଲାଗି ରହିଛି ଡାଙ୍ଗମାଳ ଗାଁ। ଗାଁର 35 ଓ 33 ନମ୍ବର ପ୍ଲଟରେ ଜୟ ଦୁର୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଖେଳପଡ଼ିଆ ଓ ପାଚେରୀ ରହିଛି। ସେହିପରି 529 ନମ୍ବର ପ୍ଲଟରେ ରହିଛି ଡାଙ୍ଗମାଳ ଗାଁର ଶ୍ମଶାନ ଓ 36 ନମ୍ବର ପ୍ଲଟରେ ରହିଛି ଜଙ୍ଗଲ ଜମି। ତେବେ ବନ ବିଭାଗ ଓ ରାଜନଗର ତହସିଲଦାରଙ୍କୁ ହାତବାରିଶ କରି ଏହିସବୁ ପ୍ଲଟକୁ ଜବରଦଖଲ କରି ନିଜ କବ୍ଜାରେ ରଖିଥିବା ଅଭିଯୋଗ ହୋଇଛି। ଯେ ଗୋଟେ ସାଧାରଣ ଲୋକ ଯଦି ଗୋଟେ ଜଙ୍ଗଲ ଜମିରେ ଘର କରେ, ଗୋଟେ ସାଧାରଣ ଲୋକ ଯଦି ରାସ୍ତା ପାଖରେ ଗୋଟେ ନୁଆଁଳିଆ ଚାଳ ଘର କରେ, ତାକୁ ପ୍ରଶାସନ ଜୋର ଜବରଦସ୍ତ ଭାଙ୍ଗୁଛି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଏପର୍ଯ୍ୟନ୍ତ ଯେ ସରକାର ଦଳର ବିଧାୟକ ହୋଇଥିବାରୁ ତାଙ୍କୁ ଏପଟେ ଘଣ୍ଟ ଘୋଡ଼ା ଯାଉଛି, ଯାହାକି କାର୍ଯ୍ୟାନୁଷ୍ଠାନ ନିଆନାହୁଁ। ତେଣୁ ଆମେ ତା ବିରୁଦ୍ଧରେ ଯେଉଁ ଦାବିପତ୍ର କରିଛୁ, ଯଦି ଆସନ୍ତା 7 ଦିନ ଭିତରେ କିଛି କୌଣସି ପଦକ୍ଷେପ ନଯାଏ, ତାହେଲେ ଆମ ଦଳ ତ ବିଭିନ୍ନ ଆକରକୁ ଜନ ଆନ୍ଦୋଳନ ସୃଷ୍ଟି କରିବ। ଧୀରେ ଧୀରେ ଭିତରକନିକା ଜୈବ ବିବିଧତା ନଷ୍ଟ ହେଉଛି। ତାର କାରଣ ଯେ ବେଆଇନ ଭାବରେ ସେଠି ଜବରଦଖଲ ହେଉଛି, ହୋଟେଲ କରାହେଇଛି, ଯେ ଏଠି ସାଧାରଣ ଲୋକ ଆଜି ଶୋଷିତ ହେଉଛନ୍ତି ସରକାରୀ ଅଫିସରମାନଙ୍କ ଦ୍ୱାରା। ରାଜନଗର ନବୀନବାବୁ ଯେତେବେଳେ ସମଗ୍ର ଓଡ଼ିଶାର ବିକାଶ ପର୍ବ ଚାଲିଛି, ରାଜନଗର ସେଥିରୁ ବାଦ ପଡ଼ିଲା ଭଳିଆ ମନେ ହେଉଛି। ଆପଣ ଯଦି ଉପାନ୍ତ ଅଞ୍ଚଳ ରଙ୍ଗଣୀ ତାଳଚୁଆ ସେ କଥା କହିବେ, ସେଠି ଗୋଟେ ବିକାଶ ଅପହଞ୍ଚ ଭଳିଆ ଲାଗୁଛି। ସୂଚନା ଅଧିକାର ତଥ୍ୟ ମିଳିଯିବା ପରେ ପୁରା ତଥ୍ୟର ଖୁଲାସା କରିଛନ୍ତି ସୂଚନା ଅଧିକାର କର୍ମୀ ପଦ୍ମଲୋଚନ ଦାସ। ଭିତରକନିକା ଅଞ୍ଚଳ ନିଷେଧାଞ୍ଚଳ ଥିବାବେଳେ ହୋଟେଲ ନିର୍ମାଣ ପାଇଁ କିଏ ଏନ୍ଓସି ଦେଲା? ଅନ୍ୟପକ୍ଷରେ ମାତ୍ର 24 ଗୁଣ୍ଡ ଜାଗା ସ୍ଥିତବାନ ଥିବାବେଳେ କିପରି 4 ଏକର ବିଶିଷ୍ଟ ଜାଗାରେ ହୋଟେଲ ନିର୍ମାଣ ହେଲା? ଏହି ହୋଟେଲରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ କିପରି ରହୁଥିଲେ ଓ ବିଜେଡି ଦଳୀୟ କାର୍ଯ୍ୟକ୍ରମ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସମାଜସେବୀ ଉଦୟ ଦାସ। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅର୍ଗସ୍କୁ ପ୍ରତିକ୍ରିୟା ଦେଇଥିଲେ, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବେଆଇନ ହୋଟେଲ ନିର୍ମାଣକୁ କିଏ ଦେଇଥିଲା ପ୍ରମାଣପତ୍ର? ଅନ୍ୟପକ୍ଷରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଡିଏଫଓ କାର୍ଯ୍ୟାଳୟରେ ତାଲା ପକାଇବ କଂଗ୍ରେସ ବୋଲି ଚେତାବନୀ ଦେଇଛି। ରାଜନରେ ଦୀର୍ଘ 2 ମାସ ଧରିକରି ଏଠି ଦଳୀୟ ବିଧାୟକଙ୍କର ଏଇ ଅମାନୁଷିକ କାର୍ଯ୍ୟ, ଜମି ଦୁର୍ନୀତି ଠାରୁ ବିଭିନ୍ନ ପ୍ରକାର ଦୁର୍ନୀତି ଥିଲେ ମଧ୍ୟ ତାଙ୍କୁ କାହିଁକି ବରଖାସ୍ତ କରୁନାହାନ୍ତି? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ସର୍ବସାଧାରଣ ଜାଗାକୁ ଏବଂ ଆମର ଜାତୀୟ ଐତିହ୍ୟ ଭିତରକନିକାର ମୁଖ୍ୟ ଦ୍ୱାର ଦେଶରେ ଯେପରି ଜାଗା ଜବରଦଖଲ କରାଯାଇଛି, ଆମେ ମାନ୍ୟବର ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ଉଚ୍ଛେଦ କରାଯାଇ ସରକାରୀ ଜାଗାକୁ ବାହାର କରି ସାଧାରଣ ଲୋକଙ୍କ ପାଇଁ ସେଟା ଉନ୍ମୁକ୍ତ ରଖାଯାଉ। ଏଠି ଆଜ୍ଞା ପିସି କାରବାରର ଜାଗା ନଥାଏ, ସେଠି ନିରଳା ଜାଗାରେ ପିସି କାରବାର ହେବା ପାଇଁ ବିଧାୟକ ସେଠି ବିଲ୍ଡିଂ ତିଆରି କରୁଛନ୍ତି, ଯାହାଫଳରେ ସେଠି ବାଣ୍ଟକୁଣ୍ଟ ପ୍ରତିଦିନ ହୁଏ, ମଦ ପାଣି ସେଇଠି ହୁଏ। ଏହା ଆଜ୍ଞା କ'ଣ ସତୀ ଠିକ୍? ସରକାରଙ୍କ ପାଖରେ ଡିବିଡିବି ବାହାରୁଛି ନବୀନ ସରକାର ଠିକ୍, ଯଦି ନବୀନ ସରକାର ଠିକ୍ ତାହେଲେ ଏଠି କ'ଣ ପାଇଁ ଦୁର୍ନୀତି ଚାଲୁଛି? କ'ଣ ପାଇଁ ଏଠି ରାଜ୍ୟ ରାସ୍ତା ଉପରେ ଲୋକ ଓହ୍ଲାଇଛନ୍ତି? ଆର କହିପାରୁଛି କିଏ ଦେବ? ନବୀନ ସରକାର ଦେବେ? ସାଧାରଣ ଜନତା ଗୋଟେ ଟାଇମ୍ ପଲା ମାରିକି ରହିପାରୁନାହିଁ, ଛତାଟିଏ ମାରିକି ଜଣେ ବେପାରୀ ମଧ୍ୟ ବେପାର କରିପାରୁନି, ତାକୁ ଉଠାଇ ଦିଆଯାଉଛି, ଫୋପଡ଼ା ଦିଆଯାଉଛି। ଏଠି ଏତେ ବଡ଼ କାମ କରୁଛନ୍ତି ଏମ୍ଏଲ୍ଏ, କେଉଁ ନିଦ୍ରାରେ ଶୋଇଛନ୍ତି ମହୋଦୟ ମୁଖ୍ୟମନ୍ତ୍ରୀ? ରାଜ୍ୟରେ ଜଙ୍ଗଲ ସୁରକ୍ଷାର ଉଡୁଛି ଧଜା, ଏଥିରେ ମୁଖ୍ୟ କାରପଦାର ସାଜିଛନ୍ତି ବିଜେଡିର ଆଗଧାଡ଼ିର ନେତା। ଏପରି ବିଜେଡି ନେତାଙ୍କ ଛତ୍ରଛାୟାରେ ରହି ଶିକାରୀ ଓ ଜଙ୍ଗଲ ମାଫିଆମାନେ ବେଧଡ଼କ ଶିକାର ସହ ଜଙ୍ଗଲ କାଟି ସଫା କରିବାରେ ଲାଗିଛନ୍ତି, ଆଉ ସବୁ ଜାଣି ଚୁପ୍ ଜଙ୍ଗଲ ବିଭାଗ। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।